$7 trillion ଅର୍ଥନୀତି ହେବ ଭାରତ। 3 ବର୍ଷରେ ପଛରେ ରହିଛି ପେ ଜର୍ମାନୀ ଏବଂ ଜାପାନ। ପ୍ରମୁଖ ବିକାଶଶୀଳ ଦେଶମାନଙ୍କ ମଧ୍ୟରେ ଭାରତର GDP ଅଭିବୃଦ୍ଧି ସର୍ବାଧିକ ରହିଛି। ଆସନ୍ତା ବର୍ଷ 7% ହାରରେ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଅର୍ଥ ମନ୍ତ୍ରାଳୟର ଜାନୁଆରୀ ସମୀକ୍ଷା ରିପୋର୍ଟରେ ଏହି ଅନୁମାନ କରାଯାଇଛି। ଅର୍ଥ ମନ୍ତ୍ରାଳୟ କହିଛି ଆସନ୍ତା 3 ବର୍ଷରେ ମୋଟ ଘରୋଇ ଉତ୍ପାଦ $5 trillion ସହିତ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତି ହୋଇପାରିବ ଏବଂ ସ୍ଥାୟୀ ସଂସ୍କାର ଦ୍ୱାରା ଏହା 2030 ସୁଦ୍ଧା $7 trillion ହୋଇପାରେ। 10 ବର୍ଷ ପୂର୍ବେ GDP $1.9 trillion ସହିତ ଭାରତ 10ମ ବୃହତ୍ତମ ଅର୍ଥନୀତି ଥିଲା। ମହାମାରୀର ପ୍ରଭାବ ତଥା ମ୍ୟାକ୍ରୋ ଅର୍ଥନୀତି ଅସନ୍ତୁଳନ ଯୋଗୁଁ ସାରା ବିଶ୍ୱ ପ୍ରଭାବିତ ହୋଇଥିବା ବେଳେ ଭାରତ ଆଶାନୁରୂପ ଭାବେ ଅର୍ଥନୀତିରେ ସୁଧାର ଆଣିଛି। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।